ମୋହନ ମାଝୀ ସାର୍, ଆପଣ ଦିନେ କହିଥିଲେ ବେଟି ପଢ଼ାଓ ବେଟି ବଞ୍ଚାଓ, କିନ୍ତୁ ଏଠି ତ ପୁରା ଅଲଗା ହେଉଛି। ବେଟି ପଢ଼ାଓ ବେଟି ହରାଓ। ଗୋଟେ ବାପ ମା କେତେ କଷ୍ଟର ଝିଅକୁ ପାଠ ପଢ଼ିବା ପାଇଁ ଛାଡ଼ିବ, କିନ୍ତୁ ସେ ଝିଅଟି ବହୁତ ସ୍ୱପ୍ନ ଦେଖିବ ତା ଲାଇଫରେ, କିନ୍ତୁ ଏ ରାକ୍ଷସମାନେ ସେ ଝିଅଟିର ସ୍ୱପ୍ନ ପୁରା କରିତେ ଦିଅନ୍ତିନି, ତାଙ୍କ ଜୀବନରୁ ମାରି ଦିଅନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଫାଶୀ ନଥିବାରୁ ଏ ବଳାତ୍କାର ମାନେ ତାଙ୍କ ସାହସ ବଢ଼ିଯାଇଛି। ଯଦି ଫାଶୀ ଥାନ୍ତା ନା, ତାହେଲେ ସେ କେବେ ବି ଏମିତି କାମ କରନ୍ତେନି। ତ ସରକାରଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଆମ ଓଡ଼ିଶାରେ ଅତ୍ୟାଚାର ଉପରେ ଅତ୍ୟାଚାର ହେଇ ଚାଲିଛି, କିନ୍ତୁ ଆପଣ ଖାଲି ଡାଇଲଗ୍ ମାରୁଛନ୍ତି। ସେଇଟା କାମରେ ଦେଖାନ୍ତୁ ଆଉ କଡ଼ା ଆଇନ ଜାରି ରଖନ୍ତୁ, ଯେମିତି ଆଉ କେଉଁ ବାପା ମା କେଉଁ ଝିଅକୁ ଯେମିତି ନ ହରାଏ। ଆଉ ସେ ଭଉଣୀକୁ ମାନିବାକୁ ହବ, ତାଙ୍କ ଜୀବନ ଦେଇଦେଲେ ପଛେ, କିନ୍ତୁ ତାଙ୍କ ଇଜ୍ଜତ ଦେଲେନି। मोरी चिड़ैया नन्ही सी।